ପୁଣି ସମସ୍ତେ ଭାବନ୍ତି ବ୍ୟକ୍ତି ଜଣକ ବୟସ ହେଲେ କୌଣସି କାମ କରିପାରିବନି, ଦେହ ହାତ ଥକି ପଡ଼ିବ। କିନ୍ତୁ ଏହି କଥାକୁ ଭୁଲ ପ୍ରମାଣିତ କରିଛନ୍ତି ଜଣେ 70 ବର୍ଷର ବୃଦ୍ଧ। ତାଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ଟାଙ୍ଗରା ଜମିରେ ସୁନାର ଫସଲ ଫଳିଛି। ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ସମନ୍ୱିତ ଚାଷ କରିଛନ୍ତି 70 ବର୍ଷର ବୃଦ୍ଧ। ବୟସର ଅପରାହ୍ନରେ କ୍ଷେତକୁ ସବୁଜମୟ କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୁଡ଼ାମଣି ପଞ୍ଚାୟତର ଶଙ୍କର୍ଷଣ ମଲ୍ଲିକ। ଉଦ୍ୟାନ ବିଭାଗର ସହଯୋଗରେ 4 ଏକର ଜମିରେ ପାମଲିନ ଚାଷ କରିଛନ୍ତି ଆଉ ସଫଳ ହୋଇଛନ୍ତି। ଏଇଟା ହେଉଛି ଟାଙ୍ଗରା ଭୂଇଁ ବନ୍ୟାଞ୍ଚଳ ଜମି, ତେଣୁ ଏଇଟାକୁ ଆପଣେଇବାର କାମ, ପାମଲିଟା ଆପଣେଇବାର କାମ ହେଉଛି ୟାକୁ ମାଙ୍କଡ଼ ଖାଇବାର ନାହିଁ, ଚୋରି ହେବାର ନାହିଁ, ରୋଗ ପୋକ ନାହିଁ, ବନ୍ୟାରେ ଆର କିଛି ବି କ୍ଷତି କରିପାରିବ ନାହିଁ ଏବଂ ଦୀର୍ଘଦିନିଆ 30 ବର୍ଷ ପର୍ଯ୍ୟନ୍ତ ଧରିବ। ତେଣୁ ଏଇଟାକୁ ମୁଁ ସିଲେକ୍ସନ କଲି। ଆଜିକ ଯୁବକମାନେ ଆମ ନିଜ ଓଡ଼ିଶା ଛାଡ଼ିକି ବାହାରେ ପଳେଇ ଯାଉଛନ୍ତି, ସେଗୁଡ଼ା ନଯିବା ଭଲ। କାହିଁକି ନା ଜମିର ଅଭାବ ନାହିଁ, ଜମିରୁ ସଫିସିଏଣ୍ଟ ରହିଛି, ଲିଜ୍ ରାଣି କରନ୍ତୁ। ଆଉ ଲୋକ ପାଖରେ ଯାଇ କାମ କରୁଛନ୍ତି, ବର୍ଷ ବର୍ଷ ରହୁଛନ୍ତି। ଆମ ଏଠି ହେଲେ ଆମର ଓଡ଼ିଶା ଉନ୍ନତି ହୁଅନ୍ତା, ଦେଶ ଉନ୍ନତି ହୁଅନ୍ତା ଆମର, ଆଉ ତା ନ କରିକି ଅନ୍ୟ ଜାଗାକୁ ପଳେଇ ଯାଉଛନ୍ତି। ସବୁକିଛି ଆମର ଅଛି, ଓଡ଼ିଶାର ପଡ଼ି ରହିଛି, ଅନେକ କିଛି ଅଛି, କିନ୍ତୁ ସେମାନେ ନିଜକୁ ନ ଆପଣେଇ ପଳେଇ ଯାଉଛନ୍ତି ବାଇରେ। ପାଇମେଲି ଚାଷଟା ଏଇଟା ବନ୍ୟାରେ ବି କ୍ଷତି ହେବନି, କି ମାଙ୍କଡ଼ ଖାଇବେନି, କି ସେଇଟା ମରିଯିବନି, କି ଚୋରି ବି ହେବନି। ଏଇଟା ଚାଷ ବହୁତ ବଢ଼ିଆ ଚାଷ, ଇଏ ଚାଷ ଆଉ। କିନ୍ତୁ ଅଲଗା ଚାଷ, କଦଳୀ କ'ଣ, ବାଇଗଣ କ'ଣ, ଭେଣ୍ଡି କ'ଣ, ଇଏ ସବୁ ମାଙ୍କଡ଼ ଖାଇକି ତ ସବୁ ଧ୍ୱଂସ କରିଦେଉଛନ୍ତି, ରଖୁନାହାନ୍ତି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ ହୋଇଥିବା ବେଳେ ଜମିରେ ପାମଲିନ ଛଡ଼ା ବହୁ କିସମର ଫଳ ଗଛ ଲଗାଇଛନ୍ତି। ଗୋଟିଏ ପାମଲିନ ଗଛରେ 70 ରୁ 80 କିଲୋ ପର୍ଯ୍ୟନ୍ତ ପାମଲିନ ଫଳିଛି। ପ୍ରଥମେ 60ଟି ଗଛରୁ ବର୍ତ୍ତମାନ 300ଟି ପାମଲିନ ଗଛ ଲଗାଇଛନ୍ତି ଆଉ ପାଣି ଦେବା ପାଇଁ ଗଛମୂଳରେ ଲାଗିଛି ସ୍ପ୍ରିଙ୍କ୍ଲର। ବନ୍ୟା ବାତ୍ୟାରେ ଏହି ଗଛର କୌଣସି କ୍ଷତି ହେବ ନାହିଁ, ତେଣୁ ଏହି ପାମଲିନକୁ ଆପଣେଇଛନ୍ତି ଶଙ୍କର୍ଷଣ। ଏହି ଚାଷରେ ନିଜ ପରିବାର ଚଳାଉଛନ୍ତି ସେ। ଏହାସହ ତାଙ୍କ ନିକଟରେ 10 ରୁ 15 ଜଣ କର୍ମଚାରୀ, ବର୍ଷକ 11 ମାସ କାମ କରି ସେମାନେ ମଧ୍ୟ ନିଜ ପରିବାର ପେଟ ପୋଷୁଛନ୍ତି। ଏଥିପାଇଁ ଶଙ୍କର୍ଷଣ ବହୁତ ଖୁସି ଥିବା କହିଛନ୍ତି। ସେ ଏଇ ବୟସରେ ବି 3 ଏକର ଜମିକି ଚାଷ କରିକି ସୁନା ଫଳ ପଳାଉଛି, କିନ୍ତୁ ଏଙ୍କ କତିରୁ ଶିଖିବାର ଅଛି କିଛି। ଆମେ ବି ପ୍ରାୟ ସମୟ ଆସୁଛୁ, ବି ଦେଖୁଛୁ, ସାହାଯ୍ୟ କରୁଛୁ। ଏବେ କିଛି ପାମିନି ଗଛ ସବୁ ଲଗେଇଛନ୍ତି, ଚାଷ କରୁଛୁ, ପରିବା ଆମ୍ବ କତିରୁ ଭେରାଇଟି ଆମ୍ବ ସବୁ ଲଗେଇଛନ୍ତି। ଆଉ ପାମିନି ତ ମାସରେ 2-3 ଥର କାଟିକି ନେଇକି ଦେଉଛି, ମାର୍କୁଣା ନେଇକି ଦିଏ ନେଇକି ଗଭର୍ଣ୍ଣମେଣ୍ଟକୁ। ଏଇଟା କିନ୍ତୁ ଚାଷ ଏଠି ହୁଏନି ବନ୍ୟା ଏରିଆ, କିନ୍ତୁ ଏଇଟା 7 ବର୍ଷ ହେଲା ସିଏ କରିକି ଯେଉଁ ଲାଭମାନ ହେଉଛି, ଏଇଟା କିନ୍ତୁ ଆମେ ଦେଖୁଛୁ ଆଖିର ସକ୍ସେସଫୁଲ ହୋଇପାରୁଛି ସେ। ଆଉ ଏହି ଚାଷ ପାଇଁ ଶଙ୍କର୍ଷଣକୁ ସହାୟତା କରୁଛନ୍ତି ତାଙ୍କ ପରିବାର। ତେବେ ଏ ବୟସରେ ପାମଲିନ ଚାଷ କରି ନିଜେ ବେଶ ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି। ଏହି ଚାଷରେ ନା ବାତ୍ୟା ଆଉ ବନ୍ୟାକୁ ଡର ଅଛି, ନା ମାଙ୍କଡ଼ ଓ ଚୋରକୁ ଭୟ ଅଛି, ତେଣୁ ଏ ଚାଷକୁ ଆପଣେଇଥିବା ଗ୍ରାମବାସୀ କହିଛନ୍ତି। ଫଳ କାଟିବା ସାଙ୍ଗକୁ ଫଳ ବିକିବା ଯାଏ ସମସ୍ତେ ଶଙ୍କର୍ଷଣଙ୍କୁ ସହଯୋଗ କରିଥାନ୍ତି। ଏହାସହ ଉଦ୍ୟାନ ବିଭାଗ ତରଫରୁ ଜଳସେଚନର ସୁବିଧା ପାଇଁ ବୁନ୍ଦା ସିଞ୍ଚନ ଯନ୍ତ୍ର ସହାୟତା ଯୋଗାଇ ଦିଆଯାଇଛି। ବର୍ଷକୁ 2 ରୁ 4 ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ଆଗକୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହେବ ବୋଲି ଆଶା ରଖିଛନ୍ତି ଶଙ୍କର୍ଷଣ। ତେବେ ଚାଷ କ୍ଷେତ୍ରରେ ଜିଲ୍ଲାରେ ସେ ଜଣେ ସଫଳ ଚାଷୀ ଭାବେ ପରିଚୟ ହାସଲ କରିଛନ୍ତି ଆଉ ଏଥିପାଇଁ କୃଷି ଅଧିକାରୀଙ୍କଠାରୁ କୃଷିମନ୍ତ୍ରୀଙ୍କ ପାଖରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଏହାସହ ପୋଖରୀରେ ମାଛ ଚାଷ, ଧାନ ଚାଷ ସହ ବିଭିନ୍ନ ପନିପରିବା ଚାଷ ମଧ୍ୟ କରିଛନ୍ତି ଶଙ୍କର୍ଷଣ। ଯେବେ ପାଖରୁ ଗଛ ଲଗା ହେଇଛି ସେବେ ପାଖରୁ କାମ କରୁଛୁ, ସବୁଦିନ ଏମିତି ଏଇ ଗଛ ଲଗା ହେଇଛି ପାଖରୁ ଆମେ ସେ ଯତ୍ନ ନେଉଛି, ତାପରେ ସେଇ କାମ କରୁଛୁ। ଆଉ ଗଡ଼ିଆରେ ଯେଉଁ ଏଇ କଦଳୀ ଗଛ, ଆମ୍ବ ଗଛ ଲଗା ହେଇଛି, ସେଗୁଡ଼ାକୁ ଯତ୍ନ ନେଉଛୁ, କାମ କରୁଛୁ। ତାପରେ ଗଛପତ୍ର ସଫା ରଖୁଛୁ। ଏଇ ଖରାଦିନରେ ତ ଆମେ ମକା ଆଉ ବାଇଗଣ, ବୋଇତାଳୁ ଏମିତିଗୁଡ଼ା ଚାଷ ହେଉଛି। ମାଛ ଛଡ଼ା ହେଇଛନ୍ତି, ସେମାନଙ୍କୁ ଦାନା ଫାନା ଆମେ ଦେଉଛୁ। ତାପରେ ଚାଷ ଏଠି 3 ଏକର ଜମିର 300 ଗଛ ଲଗା ହେଇଛି, ତା ଭିତରେ ଆମ୍ବ ଗଛ ଅଛି, କଦଳୀ ଗଛ ଲଗା ହେଇଛି, ଆଉ ବିଭିନ୍ନ ବି ଫସଲ ହେଇପାରୁଛି, ବାଇଗଣ ବା ମକା ତା ଭିତରେ କରାହେଉଛି। ଯେଉଁ ବୟସର ଲୋକ ଘରେ ବସିବା କଥା 72 ବର୍ଷର ବର୍ତ୍ତମାନ ପାଇଁ ସେ ଲୋକ ଆସିକି ବିଲର କାମ କରୁଛନ୍ତି, ଆହୁରି 5 ଜଣ କାମ କରୁଛନ୍ତି, ଆଉ ଗାଁର ଉଦାହରଣ ସ୍ୱରୂପ 5 ଜଣ ଚଳେଇ ପାରୁଛନ୍ତି। ଏଇ ବୟସ ସେ କାମ କରିକି ଲୋକଙ୍କୁ ଦେଖାଉଛନ୍ତି। ଚୁଡ଼ାମଣିର ଯିଏ ଶଙ୍କର୍ଷଣ ମଲ୍ଲିକ, ସେ ମାନେ ଯେଉଁ ଅଏଲ୍ ପାମ୍ପ ସେ ଚାଷ କରୁଛନ୍ତି 2 ଏକରରେ,
ସେମିତି କହିବା ପାଇଁ ଗଲେ ଭଦ୍ରକ ଜିଲ୍ଲାର ମାନେ ବାସୁଦେବପୁର ବ୍ଲକରେ ଏକମାତ୍ର ସେ ହିଁ ଜଣେ ଚାଷୀ ଅଛନ୍ତି ଯିଏ ପାମୋଲିନ ଚାଷ କରିକି ଲାଭବାନ ହୋଇପାରିଛନ୍ତି। ବର୍ତ୍ତମାନ ତାଙ୍କର ସେଇଟା 6-7 ବର୍ଷର ଗଛ ହେଲାଣି। ପ୍ରଡ଼କ୍ସନ୍ ବର୍ତ୍ତମାନ ଗୋଟେ ଗଛରୁ ପ୍ରାୟ ତାଙ୍କର 10 କୁଇଣ୍ଟାଲ ପାଖାପାଖି ପ୍ରଡ଼କ୍ସନ୍ ହେଉଥିବ। ସେଥିରୁ ସେ ତା'ର ବିକ୍ରି କରିକି ସେ ବର୍ତ୍ତମାନ ବର୍ଷକୁ ପ୍ରାୟ 1,00,000 ଟଙ୍କା ରୋଜଗାର କରିପାରୁଛନ୍ତି। ତା ସହିତ ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ଅଏଲ୍ ପାମ୍ପ ଚାଷ ସହିତ ଆମ୍ବ ଚାଷ କରିବା ପାଇଁ ମଧ୍ୟ ତାଙ୍କୁ ରିହାତି ଯୋଗାଇ ଦିଆହୋଇଥିଲା। ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ ମଧ୍ୟ ତାଙ୍କୁ ରିହାତି ଯୋଗାଇ ଦିଆହୋଇଛି। ଜଳସେଚନ ପାଇଁ ଉନ୍ନତମାନର ସ୍ପ୍ରିଙ୍କ୍ଲର ବ୍ୟବସ୍ଥା ମଧ୍ୟ ତାଙ୍କୁ ଯୋଗାଇ ଦିଆହୋଇଥିଲା। ପରିଣତ ବୟସରେ ଚାଷ କରି ଅନ୍ୟମାନଙ୍କୁ ରୋଜଗାର ଦେଇପାରିଥିବା ସଂକର୍ଷଣ ଆଜିର ଦୁନିଆରେ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଭଦ୍ରକ ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।